ଷ୍ଟ୍ରିଟ୍ ଲାଇଟ୍ ମରାମତି କର୍ମଚାରୀଙ୍କ ଧମକ। କଟକକୁ ଅନିର୍ଦ୍ଦିଷ୍ଟ କାଳ ଅନ୍ଧାରରେ ରଖିବାକୁ ଚେତାବନୀ। ଦାବି ପୂରଣ ନ ହେଲେ କଟକ ସହରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନ୍ଧାରରେ ରଖିବାକୁ ଚେତାବନୀ ଦେଲେ କଟକ ମହାନଗର ନିଗମର ଠିକା ଷ୍ଟ୍ରିଟ୍ ଲାଇଟ୍ ମରାମତି କର୍ମଚାରୀମାନେ। କଟକ ମହାନଗର ନିଗମ ନିଭ୍ ଏନର୍ଜି ଅଧୀନରେ କାମ କରୁଥିବା 24 ଜଣ ଠିକା କର୍ମଚାରୀମାନଙ୍କୁ ଏ ପର୍ଯ୍ୟନ୍ତ ନା ଜଏନିଂ ଲେଟର ଦିଆଯାଇଛି ନା ତାଙ୍କର ଇପିଏଫ୍ ଇଏସ୍ଆଇ କଟାଯାଇଛି, ଏପରିକି କମ୍ ଦରମା ମଧ୍ୟ ଦିଆଯାଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଉପରିସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରି ଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି। କଟକ ସହରର 60,000ରୁ ଉର୍ଦ୍ଧ୍ୱ ଷ୍ଟ୍ରିଟ୍ ଲାଇଟ୍ର ମରାମତି ଦାୟିତ୍ୱ ଏହି କିଛି କର୍ମଚାରୀମାନଙ୍କ ଉପରେ ନ୍ୟସ୍ତ, ଏପରିକି କାର୍ଯ୍ୟ କରୁଥିବା ବେଳେ 2 ଜଣଙ୍କର ଜୀବନ ମଧ୍ୟ ହରାଇ ସାରିଛନ୍ତି। ଆମର ସମସ୍ୟାର ସମାଧାନ ଯଥାଶୀଘ୍ର ନ କରନ୍ତି ବାଧ୍ୟ ହୋଇ ଆମେ କଟକ ସହରକୁ ଅନ୍ଧାର କରିବୁ, ଆଉ ଆମର ଯୋଡ଼ିଏ ପିଲା ମଧ୍ୟ ମରିଯାଇଛନ୍ତି, ତାଙ୍କ ବାବଦକୁ ବି ଲକ୍ଷ ଟଙ୍କା ଦେଇ ଚୁପଚାପ ବଜିଯାଇଛି। ଗୋଟେ ମଣିଷର ଜୀବନ ଏଠି ଲକ୍ଷ ଟଙ୍କା, ଆଜି ପର୍ଯ୍ୟନ୍ତ ଇପିଏଫ୍ ପଇସା 10-12 ଲକ୍ଷ ଟଙ୍କା ଖାଇଦେଇଛି, ସେ ପଇସା ଦେଉନାହିଁ, ଦରମା ବାବଦକୁ 8,200 ଧରେଇ ଦେଇକି ଚୁପଚାପ ସେ ତା ବାଟରେ ମାଲିକ ଲୁଚୁଛି। ଏଠି 2 ଜଣ ପଠାଇ ଦେଇଛି, ସେ 2 ଜଣ ଯାକ ଏଠି ଆମକୁ ଡାଇରେକ୍ସନ୍ ଦେଉଛନ୍ତି ଖାଲି କାମ କରିଦିଅ, କାମଟା କେମିତି ହେଇଯିବ, ପଇସାଟା କେମିତି ନେଇକି ପଳେଇବ କଟକରୁ, ସେ ସେଥିପାଇଁ ଆସି ଏଠି ଲୋକଙ୍କର ସମସ୍ୟା ବୁଝିବାକୁ ଆସିଲେ ଟିକେ କ'ଣ ହେଇଗଲା ଆମ ଉପରେ ଚଢ଼ିଯାଉଛି। ଏ କମ୍ପାନୀ ଆମର ଇପିଏଫ୍ ଇଏସ୍ଆଇ ଏସବୁ କିଛି ଦେଉନାହିଁ, ତେଣୁ ବାଧ୍ୟ ହୋଇକି ଆମେ କଟକ ସହରୁ ଅନ୍ଧାର କରିବୁ ଆଉ, ସେଫ୍ଟି କଥା ଛାଡ଼, ଜର୍ନିଂ ଲେଟର୍ ତ ଦେଉନି ଅନ୍ଧାର କଲେ କଟକ ସମସ୍ୟା ବଢ଼ିଯିବ ଆଉ କ'ଣ, ଆମ ପେଟ ପଡ଼ିଯାଉଛି, ତାଙ୍କ ସମସ୍ୟା ବଢ଼ିଗଲେ ଆମ କ'ଣ ଯାଉଛି, ଜୀବନ ଚାଲିଗଲେ ସେତେବେଳେ କିଏ ଯାଇପାରିବ, ଦରମା 20-25 ତା ମନ ଇଚ୍ଛା ଦେବ, ତାପରେ ମାଲିକ ଖାଲି ପ୍ରତିଶ୍ରୁତି ପୂରେ ପ୍ରତିଶ୍ରୁତି ଦେଉଛି। ଯଦି ଆଜି ମହାନଗର ନିଗମ ଓ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରନ୍ତି ତେବେ ଆସନ୍ତାକାଲିଠାରୁ କଟକ ସହର ପୁରା ଅନ୍ଧାରରେ ରହିବ ବୋଲି ଚେତାବନୀ ଦେଇଛି ସଂଘ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ୱେଲକମ୍ ଟୁ ଓଡ଼ିଶାସ୍ ଲାର୍ଜେଷ୍ଟ ପ୍ରାଇଭେଟ୍ ରେସିଡେନ୍ସିଆଲ ପ୍ରୋଜେକ୍ଟ ମେଟ୍ରୋ ସାଟେଲାଇଟ୍ ସିଟି ୱିଥ୍ 24/7 ୱାଟର ଆଣ୍ଡ ସିକ୍ୟୁରିଟି, ବ୍ୟାଡମିଣ୍ଟନ କୋର୍ଟ, ଜଗିଙ୍ଗ ହବ୍ and temple, fully connected to major hubs. Metro builders since 1993.